मजा आसीगला जगह आज दु तीन टा पाग देखी जीवा ना कौन मो दीदी को डर लगे डर भूली जाऊ लास्ट से किए भी भूली जी लास्ट I see the light inside you, brighter than the skies. Hold on, just let us escape and fly away tonight. ବର୍ତ୍ତମାନ ବର୍ଷା ଦିନ ନା ନୁହେଁ ନା ଏ ଯୋଉ ଶୁଖି ଯାଇଛି ପୁରା ନୁହେଁ ନା ବର୍ଷା ଦିନ ନୁହେଁ ବୋଲି ଶୁଖି ଯାଇଛି ତ ଗାଇସ୍ ଏବେ ଆମେ ରୁଷିଆ ଡ୍ୟାମ୍ ପାଖରେ ଆସି ପହଞ୍ଚିଛୁ କାହିଁକିନା ଯେଉଁ ସାଇଡ଼୍ ଯାଇଥିଲୁ ସେଠି ହେଉଛି ଗୋଟେ ଫରେଷ୍ଟର ପରମିସନ ନେବାକୁ ପଡ଼ିବ ଯାହାଫଳରେ ଯାଇକି ଆମେ ତା ଭିତରେ ଏଲାଉ କରିବ ତାପରେ ବି ଆମେ ଚାହୁଁଛୁ କି ଅପୋଜିଟ୍ ସାଇଡ଼୍ ଦେଇକି ତା'ର ଯିବା ସେ ସାଇଡ଼୍ ଦେଇକି ଯଦି ହେବ ତ ଯାଇକି ଜଙ୍ଗଲରେ ମାନେ ଏଣ୍ଟ୍ରି କରିବା ଏଇଟା ବି କହିଥିଲେ ମାନେ ସାଇଡ଼୍ ଦେଇକି ଗଲେ ହେବ ଏ ଦେଖିପାରୁଥିବେ ଏଇଟା ଲେଖା ହେଇଛି କ'ଣ ତ ଇଏ ହେଉଛି ଆମର ରିସିଆ ଡ୍ୟାମ୍ ବର୍ତ୍ତମାନ ପାଣି ନାହିଁ ବର୍ଷା ଦିନ ନୁହଁ ବୋଲି ପାଣି କମ୍ ଅଛି ନହେଲେ ବହୁତ ସୁନ୍ଦର ଲାଗେ ହେଲା ଆପଣମାନେ ଯାଇକି ଦେଖିପାରିବେ ଅନଲାଇନ୍ରେ ଯାଇକି ଗୁଗୁଲରେ ସର୍ଚ୍ଚ କରିପାରିବେ ବହୁତ ସାରା ଫଟୋ ଛାଡ଼ିଛନ୍ତି ଲୋକମାନେ ତ ସେଠି ଗଲେ ତୁମେ ଦେଖିପାରିବେ କେତେ ସୁନ୍ଦର ସୁନ୍ଦର ଭିୟୁସ୍ ଅଛି ତ ଇଏ ହେଉଛି ସେଇ ଡ୍ୟାମ୍ ତ ଫିଲହାଲ ଶୀତ ଦିନ ବୋଲି କିଛି ନାହିଁ ଶୁଖିଯାଇଛି ଚାରିଆଡ଼େ ଇଏ ହେଉଛି ତା'ର ଗେଟ୍ର ଯେଉଁ ମୁହଁଟା ଯେଉଁ ସେଠୁ ପାଣି ଆସିବ ଏ ସାଇଡ଼୍ରେ ତା'ର ପାଣିଟା ଆଉଟ୍ ହେବ ଦେଲେ ସେଇଟା ପୁରା ଚାଲିଯିବ ତା'ର ନଦୀକୁ ତ ଇଏ ହେଉଛି ରିସିଆ ଡ୍ୟାମ୍ ତ ଗାଇସ୍ ଏବେ ସେଇ ଜଙ୍ଗଲରେ ପହଞ୍ଚି ଯାଇଛି ଯେଉଁ ଜଙ୍ଗଲ କଥା ତୁମକୁ କହୁଥିଲି ଯେ କେଉଁ ମୁମେଣ୍ଟରେ ବି କ'ଣ ହେବ କ'ଣ ନାହିଁ କହିହେବନି ପୁରା ଦେଖିପାରୁଥିବେ ପୁରା ଜଙ୍ଗଲ ତ ମୁଁ ତା'ର ଗୋଟେ ବ୍ୟାକ୍ ସାଇଡ଼୍ ଦେଇକି ଆସିଛି ପୁରା ଦେଖିଲାକୁ ପୁରା ଡରି ଲାଗୁଛି ପୁରା ଏଇଥିରେ ଦେଖିପାରୁଥିବେ ଫୁଲ୍ ଜଙ୍ଗଲ ଗୋଟେ ଜନସନ କେହି ନାହାନ୍ତି ଟୋଟାଲି ଏତେ ମାନେ ଡର ଲାଗୁଛି ଜାଗାଟାକୁ ମାନେ ବାଘ ଭାଲୁ ହାତୀ ସବୁ ଜଙ୍ଗଲରେ ଅଛନ୍ତି ଯାହାଫଳରେ ମାନେ ଲେଖାଯାଇଥିଲା ରାସ୍ତାରେ ବୋର୍ଡ଼ ଦେଖି ତ ଜାଣିପାରୁଥିବ
ହେଲା, ବହୁତ ଡେଞ୍ଜର ଲାଗୁଛି, ବହୁତ ଡେଞ୍ଜର। ତ ବ୍ୟାକ୍ ସାଇଡ଼ର ପାହାଡ଼ଟା ଅଛି, ଇଏ ହେଉଛି ସେ ଜଙ୍ଗଲ, ଇଏ ହେଉଛି ସେ ଜାଗା ଗୋଟେ ଯେଉଁଠି ପାଣି ଫୁଲ୍ ହେଲା ପରେ, ମାନେ ତା'ର ଓଭରଫ୍ଲୋ ହେଲା ପରେ, ସେଠି ଆଗରେ ଡ୍ୟାମ୍ଟାର ପାଣି ଅଛି, ତା ଓଭରଫ୍ଲୋ ହେଲା ପରେ ଏ ସେ ଜାଗାଟା ଆସି ପାଣି ପଡ଼ିକି ଜଙ୍ଗଲକୁ ଚାଲିଯାଏ। ତ ଦେଖିପାରୁଥିବା ଜଙ୍ଗଲ ଦେଖିଲାକୁ ହିଁ ଡର ଲାଗୁଛି, ତାଠୁ ବେଷ୍ଟ ହେଉଛି ଏଠି ଚାଲିଯିବା, କାହିଁକିନା ଏତେ ଜଙ୍ଗଲ ଭିତରକୁ ଆସିବାଟା ହିଁ ଡର ଲାଗୁଛି, କାହିଁକିନା ଏଥିରେ ଟାଇମ୍ ବହୁତ ହେଇଗଲାଣି ଯେ ଟାଇମ୍ରେ କୁଆଡ଼େ ଏତେ ମାନେ ଖାଲି ଜାଗାକୁ ଯିବା କଥା ନୁହଁ, ଏସବୁ ଜାଗାକୁ ଆସିବାଟା ବି ବହୁତ ଡେଞ୍ଜର ଲାଗୁଛି। ଲୋକେଟ୍ କାଏ ପୁରା ଡର ନା ଜଙ୍ଗଲ। ତ ଆମେ ଆଉ ଗୋଟେ ଜାଗାକୁ ଏବେ ଯିବା ପ୍ଲାନିଂ କରୁଛେ, କାହିଁକିନା ଏ ଜାଗାରେ ଏବେ ରହିବାଟା ଏତେ ସେଫ୍ ଲାଗୁନି। ତ ଭାବୁଛେ ଆମେ ଆଉ ତା'ର ଅପୋଜିଟ୍ ରାସ୍ତା ଆଉ ଗୋଟେ ଜାଗାରେ ଅଛି, ତ ସେ ଅପୋଜିଟ୍ ରାସ୍ତାକୁ ଯିବା, କାହିଁକିନା ଏଠି ଏତେ ସେଫ୍ ଲାଗୁନାହିଁ, ଲୋକମାନେ କହୁଛନ୍ତି ତ ଏ ଜାଗାକୁ ଯିବାଟା ବି ଆମ ପାଇଁ ଭଲ ନୁହଁ। ତ ଏ ଜାଗାରୁ ଯେତେ ଜଲ୍ଦି ହେବ ଆମେ ବାହାରି ଯିବା, କାହିଁକିନା ସରକାର ଯେତେବେଳେ କହୁଛି ମାନେ ସେଇଟା ବି ତ ଗୋଟେ ମାନିବାକୁ ପଡ଼ିବ ନା, ସବୁବେଳେ ତ ସବୁ କଥାକୁ ଅମାନ୍ୟ କଲେ କ୍ଷତି। ତ ଏହାରୁ ଅଲଗା ଜାଗାକୁ ଯିବାଟା ବେଷ୍ଟ ହେବ ଆଉ। ଆସ